ଦେଖନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପରିକଳ୍ପନା ମୋ ଦେଶ ମୋ ମାଟିର ଏ ଯେଉଁ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ହେଉଛି, ଖାଲି ଭୁବନେଶ୍ୱର ବା ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ହେଉଛି, ଭୁବନେଶ୍ୱର ପ୍ରତି ୱାର୍ଡ଼ ଏବଂ ପଞ୍ଚାୟତ ପ୍ରତି ପଞ୍ଚାୟତରେ ହେଉଛି। ଆଜିର କାର୍ଯ୍ୟକ୍ରମ ଏ ଭୀମକୁଣ୍ଡ ବା ଭୀମଟାଙ୍ଗି ଅଞ୍ଚଳରେ ହେଉଛି। ଆମର ଏଠାରେ ନେତ୍ରୀ ସୁଭାଷିନୀ ପୃଷ୍ଟି ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ମଣ୍ଡଳର ସଭାପତି ସୁରେନ୍ଦ୍ର ପ୍ରଧାନ, ଯୁବମୋର୍ଚ୍ଚାର ସଭାପତି ସ୍ୱୟଂବାବୁ ଅଛନ୍ତି। ପ୍ରତି ଘରୁ ମାଟି ଯିବ, ଯାହା ରହିଛି ପରିକଳ୍ପନା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ସେ ମାଟି ବୀର ଯବାନଙ୍କ ଉଦ୍ଦେଶ୍ୟରେ ଦେଶର ଏକତାକୁ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଯେଉଁ ଅମୃତ ବାଟିକା ଆମର ତିଆରି ହେଉଛି ଦିଲ୍ଲୀଠାରେ, ଏ ମାଟି ଯାଇ ସେଠି ପହଞ୍ଚିବ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏବଂ ପ୍ରତ୍ୟେକ ଭାରତୀୟଙ୍କର ସମ୍ମାନ ତା ଦେହରେ ଯୋଡ଼ି ହେବ। ଏବଂ ଯେତେବେଳେ ଆମେ ଦିଲ୍ଲୀ ଯିବୁ, ଆମେ ସେ ବାଟିକାକୁ ଦେଖି ଗର୍ବ ଅନୁଭବ କରିବୁ, ମୋ ଅଞ୍ଚଳର ମାଟିରେ ଏ ବାଟିକା ତିଆରି ହୋଇଛି, ଅମୃତ ବାଟିକା ତିଆରି ହୋଇଛି। ଏକ ବିରାଟ ପରିକଳ୍ପନା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ଯେଭଳି ଭାବରେ ମାଳକୁ ଗୁନ୍ଥିକି ବିଭିନ୍ନ ପ୍ରକାର ଫୁଲକୁ ଗୁନ୍ଥାଯାଇ ଗୋଟିଏ ମାଳ ତିଆରି ହୋଇଥାଏ, ସେମିତି ସବୁ ଭାରତୀୟଙ୍କର ମନ ପ୍ରାଣ ସ୍ନେହ ଶ୍ରଦ୍ଧାକୁ ଯୋଡ଼ିକି ଭାରତର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମରେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକତ୍ରିତ ହୋଇ ସମସ୍ତଙ୍କ ଘରୁ ପବିତ୍ର ମାଟି ସଂଗ୍ରହ କରୁଛୁ। ଏ ମାଟି ଆମ ସମସ୍ତଙ୍କର ଏକ ପ୍ରିୟ ମାଟି, ଏ ମାଟିରେ ଯେଉଁ ବାଟିକା ତିଆରି ହେବ, ସେ ବାଟିକା ପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରିବୁ। ଯିଏ ମାତୃକା ପାଇଁ ପୁରା ଜୀବନ ଦେବା ପାଇଁ ସମର୍ପିତ ହୋଇକି ଆସିଛି, ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କ୍ରମେ ଆମେ ଏ ପ୍ରୋଗ୍ରାମକୁ ସବୁ ଅଞ୍ଚଳରେ କରୁଛୁ। ଏବଂ ମୋ ଅଞ୍ଚଳରେ ମୁଁ ପବିତ୍ର ପୀଠ ଭୀମେଶ୍ୱର ବାବା ଭୀମେଶ୍ୱରଙ୍କ ପୀଠରୁ ଆରମ୍ଭ କରିଛି, ମୋ ନେତା ବାବୁ ସିଂଙ୍କ ଜରିଆରେ ମୋ ଭଉଣୀମାନଙ୍କୁ ନେଇକି ମୋ ଅଞ୍ଚଳରୁ ଆରମ୍ଭ କରିଛି। ମୁଁ ଆଶା ରଖିଛି ଯେ ଯେଉଁ ବାଟିକା ତିଆରି ହେବ ସେଠି ମୋର କିଛି ଅବଦାନ ଅଛି ବା ମୋ ନେତାଙ୍କର ଅବଦାନ ଅଛି, ମୋ ଅଞ୍ଚଳ ଲୋକଙ୍କର ଅବଦାନ ଅଛି, ମାଟି ସେଠି ପହଞ୍ଚିଛି। ଆମେ ଯେତେବେଳେ ବି ଯିବୁ, ଯେଉଁ ଭାଇ ଭଉଣୀମାନେ ଯିବେ, ନିଶ୍ଚିତ ଅନୁଭବ କରିବେ କି ଆମର କିଛି ଅଂଶ ଏଠି ଅଧିକାର ଆମର ଅଛି ବୋଲି ଆଶା ରଖିକି ଆଜି ଯାତ୍ରା ଆମେ ଆରମ୍ଭ କରୁଛୁ ଏବଂ ସଫଳ କରିବୁ ମଧ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।